ମୋ ପ୍ରଭୁ ଜଗନ୍ନାଥ ସେ କୋମଳାକାନ୍ତ ପୁରୁଷତମ କ୍ଷେତ୍ରବାସୀ ଜଗତର ନାଥ ଜଗନ୍ନାଥ ସେ ଆକାର ଓ ନିରାକାର ତାଙ୍କ ରୂପ ଅବର୍ଣ୍ଣନୀୟ ଭାବବିନୋଦିଆ କାଳିଆ ଠାକୁର ନିଜ ଡୋରିରେ ସାରା ବିଶ୍ୱକୁ ବାନ୍ଧି ରଖିଛନ୍ତି ଧନୀରୁ ଗରିବ ସବୁ ତାଙ୍କର ଆପଣାର ସବୁ ତାଙ୍କ ପ୍ରେମରେ ବନ୍ଧା ବାଲେଶ୍ୱର ଜିଲ୍ଲା ରସାଳପୁର କାରିଗର ରାମଚନ୍ଦ୍ର ମହାରଣା ରାମଚନ୍ଦ୍ର ନିଜର କୌଳିକ ବୃତ୍ତି ସମ୍ଭାଳିବା ସହ ପରିବାର ପ୍ରତିପୋଷଣ ପାଇଁ କାଠରେ ବିଭିନ୍ନ ଘରକରଣା ଓ ଆସବାବପତ୍ର ତିଆରି କରିଥିଲେ ହେଲେ ଜଗା ଦର୍ଶନ ପରେ ରାମଚନ୍ଦ୍ରଙ୍କ ମନ ବଦଳି ଯାଇଥିଲା ଆଉ ସେହିଦିନଠାରୁ ତାଙ୍କ ନିହାଣ ଓ ବାରିଶି କେବଳ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ିବାରେ ସମର୍ପିତ ନିମ୍ବ କାଠରେ ସେ ଛୋଟରୁ ବଡ଼ ଆକାର ମୂର୍ତ୍ତି କରି ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଉଛନ୍ତି ଏଭଳିକି ବିଦେଶରେ ମଧ୍ୟ ତାଙ୍କ କଳାର ଚାହିଦା ବଢ଼ିଲାଣି ତାଙ୍କ ମୂର୍ତ୍ତି ଦେଖିବାକୁ ଯେଭଳି ସୁନ୍ଦର ସେଭଳି ଆକର୍ଷଣୀୟ ଘରେ ଶୋଇକି ମୁଁ ଚିନ୍ତା କରେ ଯେ ମୁଁ କେମିତି କାମ କରିବା ୟାକୁ ମୁଁ ତ କାଠ କାମ କରିବା ଲୋକ ଫର୍ଣ୍ଣିଚର ମୁଁ ୟାକୁ ୟାକୁ କେମିତି ଆସିନି ମୋତେ ଭଗବାନ ନେଇ ଆସିଲେ ସେଠୁ ଆସିକି ତ କାମ ଚାଲିଛି ଆଉ ମୋର ମେସିନ୍ କିଛି ୟୁଜ୍ ନାହିଁ ମୁଁ ସବୁ ହାତରେ କରେ ବାପା ତାକୁ ଏମିତି କରନ୍ତି ଆଉ ବାକି ସବୁ ମୁଁ ତାକୁ ମେସିନ୍ରେ ପଲିସ୍ କରିକି ହାତରେ ପଲିସ୍ କରିକି କରେ ମେସିନ୍ ସେମିତି ଆମର ପ୍ରାୟତଃ ୟୁଜ୍ ହୁଏନି ମେସିନ୍ ସେମିତି କିଛି ନାହିଁ ଆପଣ ଦେଖିପାରୁଥିବେ ପାଖରେ ସବୁ ହାତରେ ହିଁ ତିଆରି ହେଉଛି ଆଉ ପେଣ୍ଟିଂ ବି ସବୁ ମୁଁ ହାତରେ କରେ ଏଇ ବ୍ରସ୍ ତୋଳି ରଖୁଛି ହାତରେ କରେ ରାମଚନ୍ଦ୍ର ଜଣେ ଭଲ କାଠ କାରିଗର ଭାବରେ ସ୍ଥାନୀୟ ଅଞ୍ଚଳରେ ପରିଚିତ 1996 ପରଠାରୁ ସେ କେବଳ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି ସେ ଜଣେ ନିଆରା ଭକ୍ତ ଓ ଏଭଳି ମୂର୍ତ୍ତି ତିଆରି କରି ଖୁବ୍ ଆନନ୍ଦ ପାଆନ୍ତି ବୋଲି କୁହନ୍ତି ମୂର୍ତ୍ତି ନିର୍ମାଣ କାର୍ଯ୍ୟବେଳେ ଖୁବ୍ ଶୁଦ୍ଧତା ଅବଲମ୍ବନ କରିବାକୁ ପଡ଼େ ସାନ ପୁଅ ମଧ୍ୟ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରନ୍ତି ତାଙ୍କ ମୂର୍ତ୍ତିଶାଳରେ 500 ଟଙ୍କାରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ମିଳେ ଠାକୁର ଏଇଠି ସବୁବେଳେ ଏଇ ବାଟିଆ ଯିବା ଆସିବା କରେ ଶିବ ମନ୍ଦିର ଦେଖିନି ଆଙ୍କର ଜଗନ୍ନାଥ ମନ୍ଦିର ମୂର୍ତ୍ତି ତିଆରି କରୁଛୁ ମୋର କାଳିଆ ଭର୍ତ୍ତି କାହିଁକି ଶ୍ରଦ୍ଧା ହେଲା ମୁଁ ଛୁଆକୁ ପଚାରିନି ଛୁଆ ତୁ ଠାକୁର ବିକୁଛୁ ନା ନା ହଁ ମୁଁ ତାହେଲେ ମୋତେ ଠାକୁର ଗୋଟେ ତିଆରି କରିକି ଦେବୁ ମୁଁ ନେମି ଆଉ ଦେଇ କିଣିମି ଆସିକି 2,000 ଟଙ୍କା ପଇଲା ତିଆରି କରିକି 8 ଦିନ ହେଲା ଦେଇଥିନି ତିଆରି କରିକି ଦେଲେ ମୁଁ ବହୁତ ଖୁସି କି ଭଗବାନଙ୍କ ପରିବାରରେ ମୋର ବାହାଘର ହେଇଛି କାରଣ ମୁଁ ଆଗରୁ ଜାଣିଥିଲି କି ତିଆରି କରୁଛନ୍ତି ମୁଁ ଆଖିରେ ପ୍ରଥମ ଥର ଦେଖୁଛି ପୁରା ନୂଆ ଅଲଗା ଅନୁଭବ ହେଉଛି କି ଭଗବାନ ମୋ ସହିତ ହିଁ ଅଛନ୍ତି ଭଗବାନ ଓ ଭକ୍ତର ସମ୍ପର୍କ ଅବର୍ଣ୍ଣନୀୟ ଅଲୌକିକ ବାଲେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକ ଓ ସଞ୍ଜୟ ବାହାଳିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।